ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଲୋଚନା କରିବା ଚତୁର୍ଥରୁ ପଞ୍ଚମ ସୁରଭି କୁଇଜ୍ ପାର୍ଟ 2। ଆମେ ପ୍ରଥମ ଭାଗରେ ଅନେକ କିଛି ପ୍ରଶ୍ନ ଆଲୋଚନା କରୁଛେ, ଯେଉଁଗୁଡ଼ିକ ସୁରଭି ପରୀକ୍ଷା, କୁଇଜ୍ ପରୀକ୍ଷା ପାଇଁ ଆବଶ୍ୟକ ବା ଉପଯୋଗୀ ପ୍ରଶ୍ନ। ଯଦି ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି କେତୋଟି ପ୍ରଶ୍ନ ଆଲୋଚନା କରିବା, ଦେଖନ୍ତୁ। 1 ନମ୍ବର ଅଛି, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଯାହାର ଉତ୍ତର ହେଉଛି ମାର୍କୋନି। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। 2 ନମ୍ବର ହେଉଛି, ପାରାଦ୍ୱୀପ ବନ୍ଦର କେଉଁ ଜିଲ୍ଲାରେ ଅଛି? ଯେଉଁ ଓଡ଼ିଶାର ସବୁଠୁ ବଡ଼ ବନ୍ଦର ବା ଭାରତର ସବୁଠୁ ବଡ଼ ବନ୍ଦର ପାରାଦ୍ୱୀପ, ସେଇଟା କେଉଁ ଜିଲ୍ଲାରେ ନା ଜଗତସିଂହପୁର ଜିଲ୍ଲାରେ ଅଛି। 3 ନମ୍ବର, ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଯାହାର ଉତ୍ତର ହେଉଛି ଜୟଦେବ। ଜୟଦେବ ଲେଖିଥିଲେ। 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ହେଉଛି, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କ'ଣ ଥିଲା? ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ ଥିଲା କଟକ। ମନେ ରଖନ୍ତୁ, କଟକ। ଯଦି ଆପଣମାନେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ସମସ୍ତ ପ୍ରକାର ପ୍ରସ୍ତୁତି ପାଇଁ। 5 ନମ୍ବର ଦେଖନ୍ତୁ, ମା ସମଲେଇ ମନ୍ଦିର କେଉଁ ଜିଲ୍ଲାରେ ଅଛି? ଉତ୍ତର ହେଉଛି ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାରେ ସମଲେଇ ମନ୍ଦିର ଅଛି। 6 ନମ୍ବର ଦେଖନ୍ତୁ, ବ୍ରହ୍ମପୁର ସହରଟି କେଉଁ ଜିଲ୍ଲାରେ ଅଛି? ବ୍ରହ୍ମପୁର ସହରଟି ଗଞ୍ଜାମ ଜିଲ୍ଲାରେ ଅଛି। 7 ନମ୍ବର ଦେଖନ୍ତୁ, ଓଡ଼ିଶାରୁ କିଏ ପ୍ରଥମେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ? ଓଡ଼ିଶାରୁ ପ୍ରଥମେ କିଏ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ? ଯାହାର ଉତ୍ତର ହେଉଛି କଳ୍ପନା ଦାସ, ଜଣେ ଝିଅ, ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ ପ୍ରଥମେ। 8 ନମ୍ବର, ସତ୍ୟବାଦୀ ପତ୍ରିକା କିଏ ଆରମ୍ଭ କରିଥିଲେ? ସତ୍ୟବାଦୀ ପତ୍ରିକା ଉତ୍କଳର ମଣି ଗୋପବନ୍ଧୁ ଦାସ, ଆମ ଓଡ଼ିଶାର ମଣି ଯାହାକୁ କୁହାଯାଏ ଗୋପବନ୍ଧୁ ଦାସ, ସେ ହିଁ ଆରମ୍ଭ କରିଥିଲେ। 9 ନମ୍ବର ଦେଖନ୍ତୁ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁ ଜିଲ୍ଲାରେ ଅଛି? ଉଚ୍ଚ ନ୍ୟାୟାଳୟ ଯେଉଁଟାକି କଟକ ଜିଲ୍ଲାରେ ଅଛି ଏବଂ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ, ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ, ଯେଉଁଟାକି ଦିଲ୍ଲୀରେ ଅଛି। ଦେଖନ୍ତୁ, 10 ନମ୍ବର ଅଛି, ବିଜୁ ପଟ୍ଟନାୟକ ବିମାନ ଘାଟି କେଉଁ ସହରରେ ଅଛି? ବିଜୁ ପଟ୍ଟନାୟକ ବିମାନ ଘାଟି ଯେଉଁଟାକି ଭୁବନେଶ୍ୱରରେ ଅଛି, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଏବଂ ଭୁବନେଶ୍ୱର ମଧ୍ୟ କେଉଁ ଜିଲ୍ଲାରେ ଅଛି, ଏଇଟା ପରୀକ୍ଷାରେ ପଡ଼ିଯାଏ। ଭୁବନେଶ୍ୱର କେଉଁ ଜିଲ୍ଲାରେ ନା ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଅଛି। 11 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ କେଉଁ ଜିଲ୍ଲାରେ ପ୍ରକାଶିତ ହୋଇଥିଲା? ତ ଓଡ଼ିଶାର ପ୍ରଥମ ଓଡ଼ିଆ ପତ୍ରିକା ନାମ ହେଉଛି ବୋଧଦାୟିନୀ। ତ କେଉଁ ଜିଲ୍ଲାରୁ ନା ବାଲେଶ୍ୱର ଜିଲ୍ଲାରୁ ପ୍ରକାଶିତ ହୋଇଥିଲା। 12 ନମ୍ବର ଦେଖନ୍ତୁ, ପ୍ରଥମ ଓଡ଼ିଆ ଫିଲ୍ମର ନାମ କ'ଣ? ଓଡ଼ିଆ ଯେଉଁ ଫିଲ୍ମ ବା ମୁଭି ହେଇଥିଲା, ତାର ପ୍ରଥମ ନାମ ହେଉଛି ସୀତା ବିବାହ। ପ୍ରଥମ ଫିଲ୍ମର ନାମ ସୀତା ବିବାହ। 13 ନମ୍ବର, ରାଜା ଖାରବେଳ କେଉଁ ବଂଶର ରାଜା? ରାଜା ଖାରବେଳ ଚେଦି ବଂଶର ରାଜା। ରାଜା ଖାରବେଳ ହେଲେ ଚେଦି ବଂଶର ରାଜା। 14 ନମ୍ବର, ଓଡ଼ିଶାର ଶେଷ ରାଜା କିଏ ଥିଲେ? ଓଡ଼ିଶାର ଶେଷ ରାଜା କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି। ଯାହାର ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ଗଜପତି, ଓଡ଼ିଶାର ଶେଷ ରାଜା। 15 ନମ୍ବର, ଶୂଦ୍ରମୁନି କାହାକୁ କୁହାଯାଏ? ଶୂଦ୍ରମୁନି ଓ ଯେଉଁ ଉପାଧି କେଉଁ କବିଙ୍କୁ ଦିଆଯାଇଥିଲା? ଶୂଦ୍ରମୁନି ସାରଳା ଦାସ। ସାରଳା ଦାସକୁ ଶୂଦ୍ରମୁନି ଉପାଧି ଦିଆଯାଇଥିଲା। 16 ନମ୍ବର ଦେଖନ୍ତୁ, ଓଡ଼ିଆ ଭାଗବତ କିଏ ଲେଖିଥିଲେ? ଓଡ଼ିଆ ଭାଗବତ ଓଡ଼ିଆରେ କି ଲେଖିଥିଲେ? ଜଗନ୍ନାଥ ଦାସ। କିଏ ଲେଖିଥିଲେ ନା ଜଗନ୍ନାଥ ଦାସ। 17 ନମ୍ବର, ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ଓଡ଼ିଆର ଯେଉଁ ମହାଭାରତ ଲେଖିଥିଲେ ସାରଳା ଦାସ। ଯାହାର ଉତ୍ତର ସାରଳା ଦାସ, ଯାହାକୁ ଶୂଦ୍ରମୁନି ଉପାଧି ବୋଲି ଦିଆଯାଇଥାଏ। ଜଗନ୍ନାଥ ଦାସଙ୍କ ଉପାଧି କ'ଣ ଥିଲା ନା ଅତି ବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ ଅତି ବଡ଼ି କୁହାଯାଏ, ଶୂଦ୍ରମୁନିକୁ ସାରଳା ଦାସ କୁହାଯାଏ। 18 ନମ୍ବର ଦେଖନ୍ତୁ, ଓଡ଼ିଆ ରାମାୟଣ କାହାକୁ ବା ଓଡ଼ିଆ ରାମାୟଣ କିଏ ଲେଖିଥିଲେ? ଯାହାର ଉତ୍ତର ହେଉଛି ବଳରାମ ଦାସ। ଓଡ଼ିଆ ରାମାୟଣ ଲେଖିଥିଲେ ବଳରାମ ଦାସ। ଏ ତିନିଟାରୁ ନିହାତି ଗୋଟେ ପଢ଼ିବାର ଅଛି। 19 ନମ୍ବର ଦେଖନ୍ତୁ, ଆହେ ନୀର ସହିତ ପ୍ରାର୍ଥନା କିଏ ଲେଖିଥିଲେ? ଉତ୍ତର ଭକ୍ତ ସାଲବେଗ। ଭକ୍ତ ସାଲବେଗ ଲେଖିଥିଲେ ଆହେ ନୀର ସହିତ, ଯିଏକି ସେଇ ପ୍ରାର୍ଥନା ମଧ୍ୟ ତାଙ୍କ ନାମକୁ ମେନସନ୍ କରିଛନ୍ତି। 20 ନମ୍ବର ଦେଖନ୍ତୁ, କେତେ ମସିହାରେ ଓଡ଼ିଶାର ସିପାହୀମାନେ ସିପାହୀ ବିଦ୍ରୋହ କରିଥିଲେ? ନା 1857 ମସିହାରେ ସିପାହୀମାନେ ସିପାହୀ ବିଦ୍ରୋହ କରିଥିଲେ, 1857 ମସିହାରେ। 21 ନମ୍ବର ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ କେଉଁ ରାଜନୈତିକ ଦଳ ଶାସନ କରୁଛି? ଓଡ଼ିଶାରେ କେଉଁ ରାଜନୈତିକ ପାର୍ଟି ଶାସନ କରୁଛି? ଯିଏ ହେଲା ଉତ୍ତର ହେଉଛି ବିଜେଡ଼ି। ବିଜେଡ଼ି ଶାସନ କରୁଛି। 22 ନମ୍ବର ଦେଖନ୍ତୁ, ସମ୍ରାଟ ଅଶୋକ କେଉଁ ଯୁଦ୍ଧ କରିଥିଲେ? ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ କରିଥିଲେ। କେଉଁ ଯୁଦ୍ଧ ନା କଳିଙ୍ଗ ଯୁଦ୍ଧ। 23 ନମ୍ବର, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଉତ୍ତର ଜୁନ 5 ତାରିଖ। ଜୁନ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। ତାପରେ 24 ନମ୍ବର ପ୍ରଶ୍ନ ଦେଖନ୍ତୁ, ଗଣତାନ୍ତ୍ରିକ ଦିବସ କେବେ ପାଳନ କରାଯାଏ? ଜାନୁଆରୀ 26। ଗଣତାନ୍ତ୍ରିକ ଦିବସ ଜାନୁଆରୀ 26 ମାସ ତାରିଖରେ ପାଳନ କରାଯାଇଥାଏ। ଶେଷ ପ୍ରଶ୍ନ ତା 25 ନମ୍ବର ପ୍ରଶ୍ନ କ'ଣ ଅଛି? ଶିଶୁ ଦିବସ କେବେ ପାଳିତ ହୁଏ? ଯାହାର ଉତ୍ତର ନଭେମ୍ବର 14। ପ୍ରତିବର୍ଷ ନଭେମ୍ବର 14 ତାରିଖରେ ଶିଶୁ ଦିବସ ପାଳନ କରାଯାଇଥାଏ। ତେବେ ବନ୍ଧୁଗଣ, ଆଉ ଅନ୍ୟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।